ସମସ୍ତେ କୁହନ୍ତି ଭଗବାନ ସବୁଠାରୁ ଶ୍ରେଷ୍ଠ କି କେଉଁ ଭଗବାନ ବଡ଼ ରାମ ବଡ଼ ନା ଶିବ ବଡ଼ ନା ବ୍ରହ୍ମା ବଡ଼ ନା କି ସବୁଠାରୁ ଶ୍ରେଷ୍ଠ ଭଗବାନ କି ସ୍ୱୟଂ ଭଗବାନ ଶିବ ସଂସାର ଜଗତକର୍ତ୍ତା ଜଗତ ପିତା ଦେବଦେବ ମହାଦେବୀ ତାଙ୍କ ସ୍ୱାମୀଙ୍କଠାରୁ ବିହାର ମାନିଥିଲେ। ମୁଁ ଏକ୍ଜାମ୍ପଲ୍ ବୃନ୍ଦାବତୀଙ୍କୁ କହିବାକୁ ଚାହୁଁଛି। ବୃନ୍ଦାବତୀ ହେଉଛନ୍ତି ପାଳନକର୍ତ୍ତା ଜଗତର ପାଳନକର୍ତ୍ତା ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ସେ ବହୁତ ବଡ଼ ଭକ୍ତ ହେଉଛନ୍ତି ବିଷ୍ଣୁଙ୍କର। ବୃନ୍ଦାବତୀ ଯାହାକୁ ଭାଇଛନ୍ତି ସେ ହେଉଛି ଗୋଟେ ବହୁତ ବଡ଼ ରାକ୍ଷସ ରାଜ ଜଳନ୍ଧର। ତ ସିଏ ଗୋଟେ ଥର ମାତା ପାର୍ବତୀ ଓ ଶିବ ପ୍ରଭୁ ଶିବ ବସିକି କିଛି ବାର୍ତ୍ତାଳାପ କରୁଥିଲେ। କେମିତି ରାକ୍ଷସ ଜଳନ୍ଧର ସେଠି ପ୍ରବେଶ କରିଥିଲା ଆଉ ପ୍ରବେଶ କରିବା ସହ ମା ପାର୍ବତୀଙ୍କୁ ଦେଖି ବିମୋହିତ ହୋଇଯାଇଥିଲା। ମା ପାର୍ବତୀଙ୍କୁ ବାହା ହେବା ପାଇଁ ଏତେ ବି ଲାଲସା ଏତେ ବି ଆଗ୍ରହ ହେଇଯାଇଥିଲା ଯେ ପ୍ରଭୁ ସଂହାରକର୍ତ୍ତା ଜଗତର ସଂହାରକର୍ତ୍ତା ସହ ବି ଝଗଡ଼ା କରିବାକୁ ପଛେଇ ନଥିଲା ଶିବେ କେବଳ ତା ସ୍ତ୍ରୀର ସତୀତ୍ୱ ଯୋଗୁଁ। ବହୁତ ଦିନ ଧରି ପ୍ରଭୁ ମହାଦେବ ଜଳନ୍ଧର ଯୁଦ୍ଧ ଲାଗିଥିଲେ। ଜଳନ୍ଧର କେବେ ବି ହାର ମାନିନଥିଲେ କେବଳ ତାଙ୍କ ସ୍ତ୍ରୀର ସତୀତ୍ୱ ଯୋଗୁଁ। ବୃନ୍ଦାବତୀଙ୍କର ପତିବ୍ରତା ସତୀତ୍ୱ ଏତେ ମହାନ ଥିଲେ ଯେ ସ୍ୱୟଂ ଭଗବାନ ବି ତାଙ୍କୁ ପରାସ୍ତ କରିପାରିନଥିଲେ ତାଙ୍କ ସ୍ୱାମୀଙ୍କୁ। ତ ଏତେ ମହାନ ଏତେ ଶକ୍ତିଶାଳୀ ପାୱାରଫୁଲ୍ ଥିଲା ତାଙ୍କର ସତୀତ୍ୱ। ଦେବଦେବ ମହାଦେବ ତାଙ୍କର ହାର ମାନିଥିଲେ। ତ ଭଗବାନ ବିଷ୍ଣୁଙ୍କୁ ସେ ସ୍ମରଣ କରିଥିଲେ। ଦେବଦେବ ମହାଦେବ ବିଷ୍ଣୁଦେବଙ୍କୁ ପଚାରିଥିଲେ ତ ମୁଁ ତ ତାଙ୍କୁ ଶକ୍ତି ଦେଇନି ମୁଁ ତ ତାଙ୍କୁ ବର ଦେଇନି ତ ସେ ଏତେ ପାୱାରଫୁଲ୍ କେମିତି ହେଲେ ଯାଇକି ମୁଁ ସଂହାରକର୍ତ୍ତା ଜଗତର ସଂହାରକର୍ତ୍ତା କି ମୁଁ ବି ତାଙ୍କୁ ପାରୁନି। ତ ଭଗବାନ ବିଷ୍ଣୁ ସେଠି କହିଥିଲେ ତାଙ୍କୁ ବର କେହି ବି ଦେଇନାହାନ୍ତି କେବଳ ତା ସ୍ତ୍ରୀର ସତୀତ୍ୱ ଏତେ ମହାନ ଯେ କେବେ ବି କେଉଁ ଭଗବାନ ବି ଚାହିଁଲେ ବି ତାଙ୍କୁ ପରାସ୍ତ କରିପାରିବେନି। ମାୟାଧର ଭଗବାନ ବିଷ୍ଣୁ ଛଳନା କରି ତାଙ୍କ ଭକ୍ତଙ୍କ ସହିତ ଛଳନା କରିଥିଲେ। ସେଠି ଜଳନ୍ଧରଙ୍କ ରୂପରେ ସେ କିଛି ସମୟ ଅତିବାହିତ କଲା ପରେ କିଛି ସମୟ ପରେ ବୃନ୍ଦାବତୀ ଜାଣିପାରିଥିଲେ ଯେ ଭଗବାନ ବିଷ୍ଣୁ ତାଙ୍କ ରୂପରେ ଆସିଥିଲେ। ତ ତାଙ୍କୁ ସେଠି ଅଭିଶାପ ଦେଇଥିଲେ ଯଦି ମୁଁ ଯଦି ପତିବ୍ରତା ଥିବି ମୁଁ ଯଦି ସତୀତ୍ୱ ନାରୀ ଥିବି ତ ମୁଁ ଆପଣଙ୍କୁ ଅଭିଶାପ ଦେଉଛି ଆପଣ ଏଇ ମୁହୂର୍ତ୍ତରେ ପତ୍ର ହେଇଯାନ୍ତୁ। ତ ସେଠି ଭଗବାନ ବିଷ୍ଣୁ ତାଙ୍କୁ ଆଶୀର୍ବାଦ ଦେଇଥିଲେ ମୁଁ ଶାଳଗ୍ରାମ ରୂପରେ ପୂଜା ପାଇବି ତୁମେ ତୁଳସୀ ମୋ ମତରେ ଲାଗିବ। ତ ସେଠି ଭଗବାନ ତାଙ୍କର ସେଇ ସୁଯୋଗରେ ଜଳନ୍ଧରକୁ ମାରିଥିଲେ। ନାରୀର ପତିବ୍ରତା ନାରୀର ସତୀତ୍ୱ ଏତେ ମହାନ ଯେ କେଉଁ ଭଗବାନ ସ୍ୱୟଂ ଯମରାଜ ବି ଆସିଲେ ବି ଆପଣଙ୍କଠୁ ଆପଣଙ୍କ ସ୍ୱାମୀଙ୍କୁ କେବେ ବି ଛୁଇଁ ନେଇପାରିବେନି। ଏତେ ନାରୀର ମହାନ ଏତେ ଶକ୍ତିଶାଳୀ ମହାନ ଯେ ସ୍ୱୟଂ ଭଗବାନ ଶିବ ବି ତାଙ୍କୁ ପରାସ୍ତ କରିପାରିଲେ।